ପଦ୍ମନାଭ ସ୍ୱାମୀ ମନ୍ଦିର ଗଲା ରାଜପରିବାରର ହାତକୁ। କେରଳ ରାଜ୍ୟର ଥିରୁଅନନ୍ତପୁରମ୍ ସ୍ଥିତ ଅଷ୍ଟାଦଶ ଶତାବ୍ଦୀର ପଦ୍ମନାଭ ସ୍ୱାମୀ ମନ୍ଦିରର ସତ୍ତ୍ୱାଧିକାର ଟ୍ରାଭଙ୍କର ରାଜପରିବାରର ହାତକୁ ଯାଇଛି। ମନ୍ଦିରର ସତ୍ତ୍ୱାଧିକାର ନେଇ ଦୀର୍ଘ 9 ବର୍ଷ ଧରି ସୁପ୍ରିମକୋର୍ଟରେ ମାମଲା ବିଚାର ଚାଲିଥିଲା। ସୁପ୍ରିମକୋର୍ଟର 2 ଜଣିଆ ଖଣ୍ଡପୀଠ ମାମଲାର ବିଚାର କରି ଟ୍ରାଭଙ୍କରର ପୂର୍ବତନ ରାଜପରିବାରର ସପକ୍ଷରେ ରାୟ ଦେଇଛନ୍ତି। ସେମାନଙ୍କ ମନ୍ଦିର ପରିଚାଳନା ଉପରେ ପୂର୍ଣ୍ଣ ଅଧିକାର ରହିବ ବୋଲି ରାୟରେ ପ୍ରକାଶ ପାଇଛି। ଏହି ପ୍ରଖ୍ୟାତ ପଦ୍ମନାଭ ସ୍ୱାମୀ ମନ୍ଦିରରେ ବିଷ୍ଣୁ ପୂଜା ପାଆନ୍ତି। ସବୁଠାରୁ ବିତ୍ତଶାଳୀ ମନ୍ଦିର ଭାବେ ଏହା ପରିଗଣିତ। କେରଳ ସମେତ ଦେଶର ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଲୋକଙ୍କ ପାଇଁ ଏହା ମହତ୍ତ୍ୱ ବହନ କରେ। କେରଳ ସରକାର ମନ୍ଦିରକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ଷା ଅଧିକାଳ ବନ୍ଦ ରହିଥିବା ମନ୍ଦିରର 6 ଗୁପ୍ତ ଭଣ୍ଡାର ବା କଲୋରୀ ଖୋଲିବା ପାଇଁ କୋର୍ଟ ରାଜପରିବାରକୁ କ୍ଷମତା ଦେଇଛନ୍ତି। ଗତ 2 ବର୍ଷ ତଳେ ମନ୍ଦିରର ଗୁପ୍ତ ଭଣ୍ଡାରରେ 4 ଲକ୍ଷ କୋଟି ଟଙ୍କାର ସୁନା ମହଜୁଦ ଥିବା ଜଣାପଡ଼ିଥିଲା। ଏହାର 6ଟି ଭଣ୍ଡାର ଖୋଲାଯାଇଥିବା ବେଳେ ଏବେ ବି ଗୋଟିଏ ଭଣ୍ଡାର ରହସ୍ୟଭୃତ ହୋଇ ରହିଛି। ରାଜପରିବାର ଦ୍ୱାରା ପରିଚାଳନା କମିଟି ଗଠନ ପର୍ଯ୍ୟନ୍ତ ଥିରୁଅନନ୍ତପୁରମ୍ ଜିଲ୍ଲା ଜର୍ଜ ମନ୍ଦିର ପରିଚାଳନା ପାଇଁ ଏକ କମିଟି ଗଠନ କରିବାକୁ ଦାୟିତ୍ୱ ଦିଆଯାଇଛି। 2011ରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ନୂଆ କମିଟି ଗଠନ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବ। ଏହି ଭଣ୍ଡାର ଖୋଲିଲେ ମନ୍ଦିର ତଥା ରାଜ୍ୟକୁ ବିପତ୍ତି ପଡ଼ିବ ବୋଲି ଜନବିଶ୍ୱାସ ରହିଛି। ତେଣୁ ଏହା ଖୋଲିବାକୁ ରାଜପରିବାର ଗଠିତ କମିଟି ହିଁ ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।